ନମସ୍କାର, ଟ୍ୱିଙ୍କଲ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ କିଛି ନୂଆ ଉପାୟରେ ଆଳୁ ତରକାରୀ ବନେଇବି। ଏ ଖାଇବା ପାଇଁ ବହୁତ ଚଟପଟା ଆଉ ଟେଷ୍ଟି ଲାଗିଥାଏ। ଆପଣ ଆକୁ ଭାତ, ରୁଟି, ପରଟା, ପୁରୀ ସହିତ ଖାଇପାରିବେ। ଯଦି ଆପଣଙ୍କୁ ଏଇ ରେସିପି ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଳୁ ତରକାରୀ ବନାଇବା ପାଇଁ ମୁଁ ଏଠି ଗୋଟେ କଢ଼େଇରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ମୁଁ ଏଠି ତିନିଟା ମିଡ଼ିୟମ୍ ସାଇଜ୍ ଆଳୁ ନେଇଛି। ଆଳୁର ଉପର ଚୋପାକୁ ଛଡ଼େଇକି ଆଳୁକୁ ଟିକେ ବଡ଼ ବଡ଼ ଖଣ୍ଡ କରି କାଟିକି ନେଇଛି। ପ୍ରଥମେ ଆମେ ଆଳୁକୁ ଭାଜିବା। ତେଲ ଏଠି ପୁରା ଭଲ ଭାବେ ଗରମ ହେଇଗଲାଣି। ଏଥିରେ ଏବେ ଆମେ କାଟିକି ରଖିଥିବା ଆଳୁକୁ ଦେଇଦେବା। ଆଳୁକୁ ଗୋଳେଇ ଗୋଳେଇ ପୁରା ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଆଳୁ ଏଠି ଭାଜି ହେଉଥିବା ଭିତରେ ଚାଲନ୍ତୁ, ଆଳୁ ତରକାରୀ ଦେବା ପାଇଁ ଗୋଟେ ମସଲା ବନେଇ ଦେବା। ମସଲା ପାଇଁ ମୁଁ ଏଠି ନେଇଛି ହାଫ୍ କପ୍ ଦହି। ମୁଁ ଏଠି ବସା ଦହି ନେଇଛି। ଦହି ଏଠି ବେଶୀ ଖଟା ନାହିଁ। ଏଥିରେ ଏବେ ଆମେ ପକାଇବା ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଚିକେନ୍ ମସଲା। ଚିକେନ୍ ମସଲା ଜାଗାରେ ଆପଣ ମିଟ୍ ମସଲା ପକାଇ ପାରିବେ, କେଉଁ ବି ସବଜି ମସଲା ପକାଇ ପାରିବେ। ଏଥିରେ ଏବେ ଆମେ ପକାଇବା ଗୋଟେ ଚାମଚ ଲଙ୍କା ଗୁଣ୍ଡ। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ଏମିତି ଦହିରେ ମସଲା ମିକ୍ସ କରିବା ଦ୍ୱାରା ଯେତେବେଳେ ଆମେ ଏ ଦହିକୁ ତରକାରୀରେ ଦେବା, ଦହି ଆପଣଙ୍କର ବିଲକୁଲ ବି ଫାଟିବନି। ସବୁ ଏଠି ଭଲ ଭାବେ ମିକ୍ସ ହେଇଯାଇଛି। ମସଲା ପେଷ୍ଟ ଏଠି ରେଡ଼ି ହେଇଯାଇଛି। ଆଳୁ ଏଠି ପୁରା ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଗଲାଣି। ଆଳୁକୁ ଏବେ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ମୁଁ ଏବେ ସେମ୍ କଢ଼େଇରେ ମସଲା ବନେଇବି। ଆପଣ ଚାହିଁଲେ ଆଉ ଗୋଟେ କଢ଼େଇ ୟୁଜ୍ କରିପାରିବେ। ମୁଁ ସେମ୍ କଢ଼େଇରେ କିଛି ତେଲ ଦେଇ ଗରମ ହେବାକୁ ରଖିଥିଲି। ତେଲ ଗରମ ହେଲା ପରେ ଏଥିରେ ଆମେ ପକାଇବା ଗୋଟେ ତେଜପତ୍ର, ଖଣ୍ଡେ ଡାଲଚିନି, ଗୋଟେ ଚାମଚ ଜିରା। ଏସବୁକୁ ଭଲ ଭାବେ ଭାଜି ହେବାକୁ ଦେବା। ସବୁ ଭଲ ଭାବେ ଭାଜି ହେଇଗଲା ପରେ ଏଥିରେ ଏବେ ଆମେ ପିଆଜ ପକାଇଦେବା। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି। ପିଆଜକୁ ପୁରା ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ପିଆଜ ଏଠି ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ହେଇଗଲାଣି। ଏଥିରେ ଏବେ ଆମେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବା। ସବୁକୁ ଏବେ ଭଲ ଭାବେ କଷିବା, ଯେମିତି ଅଦା ଆଉ ରସୁଣର କଞ୍ଚା ଗନ୍ଧ ପଳେଇବ। ଏଠି ମସଲା ଭଲ ଭାବେ କଷି ହେଇଗଲାଣି। ଅଦା ଆଉ ରସୁଣର କଞ୍ଚା ଗନ୍ଧ ପଳେଇଲାଣି। ଏଥିରେ ଏବେ ଆମେ ଦହି ମସଲାର ପେଷ୍ଟକୁ ଦେଇଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରି ମସଲାକୁ କଷିବା। ଏଥିରେ ଏବେ ଆମେ ମସଲା ଗିନାକୁ ଧୋଇକି ହାଫ୍ କପ୍ ପାଣି ଦେଇଦେବା। ସବୁକୁ ଭଲ ଭାବେ ମିକ୍ସ କରି ଆମେ ମସଲାକୁ ଭଲ ଭାବେ କଷିବା, ଯେମିତି ମସଲାରୁ ତେଲ ଛାଡ଼ିବା ଆରମ୍ଭ କରିବ ଆଉ ମସଲାର କଲର୍ ଚେଞ୍ଜ ହେଇଯିବ। ଆପଣ ଆକୁ କଣ୍ଟିନ୍ୟୁଅସ୍ ଗୋଳେଇ ଗୋଳେଇ କଷିବେ, କାରଣ ଆମେ ଏଥିରେ ଦହି ଦେଇଛେ। ଦେଖିପାରୁଥିବେ, ଧୀରେ ଧୀରେ ମସଲାର କଲର୍ ଚେଞ୍ଜ ହେବାକୁ ଲାଗିଲାଣି। ମସଲାରୁ ତେଲ ଛାଡ଼ିବାକୁ ଆରମ୍ଭ କଲାଣି। ଦହି ଏଠି ଆପଣଙ୍କର ବିଲକୁଲ ବି ଫାଟିନି। ଯଦି ଆପଣ ଏମିତି ମସଲାକୁ ଗୋଳେଇକି ଦହିରେ ଦେଉଛନ୍ତି, ତାହେଲେ ଆପଣଙ୍କ ଦହି ବିଲକୁଲ ବି ଫାଟିବନି। ଏଠି ମସଲା ପୁରା ଭଲ ଭାବେ କଷି ହେଇଗଲାଣି। ମସଲାରୁ ଏଠି ତେଲ ଛାଡ଼ିବା ଆରମ୍ଭ କଲାଣି। ଏଥିରେ ଏବେ ଆମେ ପକାଇଦେବା ଗୋଟେ ଚାମଚ କସୁରୀ ମେଥି। ସବୁକୁ ଭଲ ଭାବେ ମିକ୍ସ କରି ମସଲାକୁ ଆମେ ଆଉ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଷିବା। ଏଠି ମସଲାକୁ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଷି ଦେଇଛି। ଏଥିରେ ଏବେ ଆମେ ଭାଜିକି ରଖିଥିବା ଆଳୁକୁ ଦେଇଦେବା। ଆଳୁ ଦେଲା ପରେ ମସଲା ସହିତ ଆଳୁକୁ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷିଦେବା। ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆପଣ ଚାହିଁଲେ ପଛରେ ବି ଲୁଣ ପକାଇ ପାରିବେ। ସବୁକୁ ଏବେ ଭଲ ଭାବେ ମିକ୍ସ କରିଦେବା। ସବୁକୁ ଭଲ ଭାବେ ମିକ୍ସ କଲା ପରେ ଆମେ ଏଥିରେ ପାଣି ଦେଇଦେବା। ଆପଣଙ୍କୁ ଗ୍ରେଭିର ଯେତିକି କନସିଷ୍ଟେନ୍ସି ଦରକାର, ଆପଣ ସେ ଅନୁସାରେ ପାଣି ଦେବେ। ପାଣି ଦେଲା ପରେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ସବୁକୁ ଭଲ ଭାବେ ମିକ୍ସ କଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା। ହାଇ ଫ୍ଲେମ୍ରେ ତରକାରୀକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ରଖିଦେବା। ତରକାରୀ ଏଠି ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ତରକାରୀକୁ କଭର୍ କରି 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଦେବା, ଯେମିତି ଆଳୁ ପୁରା ଭଲ ଭାବେ ସିଝିଯିବ। 4ରୁ 5 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ଏଠି ଆଳୁ ପୁରା ଭଲ ଭାବେ ସିଝି ଯାଇଛି। ଏଥିରେ ଏବେ ଆମେ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ପକାଇଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବା। ସବୁକୁ ଭଲ ଭାବେ ମିକ୍ସ କରି ତରକାରୀକୁ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଦେବା। ତରକାରୀ ଏଠି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଫୁଟିଗଲାଣି। ଆପଣ ଚାହିଁଲେ ଏଠି କିଛି କାଟିକି ଧନିଆ ପତ୍ର ପକାଇ ପାରିବେ। ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବା ଆଉ ଗ୍ୟାସ୍କୁ ବନ୍ଦ କରିଦେବା। ମୁଁ ଏଠି ଗ୍ୟାସ୍କୁ ବନ୍ଦ କରିଦେଇଛି। ଚଟପଟା ଆଳୁ ତରକାରୀ ଏବେ ରେଡ଼ି ହେଇଯାଇଛି। ଆମେ ଏବେ ଆକୁ ଗୋଟେ ସର୍ଭିଂ ବାଉଲରେ କାଢ଼ିଦେବା। ଯଦି ଆପଣଙ୍କୁ ଏଇ ଚଟପଟା ଆଳୁ ତରକାରୀର ରେସିପି ଭଲ ଲାଗିଥିବ, ତାହେଲେ ଆପଣ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.